ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ସେ ଫେଭରାଇଟ୍ ଚ୍ୟାନେଲ୍ ଇନକମ୍ ଓଡ଼ିଶାକୁ, ଯେଉଁଥିରେ କି ଆପଣ ଇନଫର୍ମେସନାଲ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ଆଜି ଆପଣମାନଙ୍କୁ କହିବି, ଆପଣମାନେ କେମିତି ଜାଣିବେ ଆପଣଙ୍କ ପିଏମ୍ କିଷାନ ଯୋଜନାରେ ଆପଣଙ୍କ କେୱାଇସି କମ୍ପ୍ଲିଟ୍ ହୋଇଛି କି ନାହିଁ। ସେଥିପାଇଁ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ, ପିଏମ୍ କିଷାନ ସମ୍ମାନ ଯୋଜନା ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ଟି ଖୋଲିବ ପିଏମ୍ କିଷାନର। ଦେଖନ୍ତୁ, ସ୍କ୍ରଲ୍ କରି ଉପରକୁ ଯାଆନ୍ତୁ। ସ୍କ୍ରଲ୍ କରି ଉପରକୁ ଗଲା ପରେ ଦେଖନ୍ତୁ, ଯେଉଁଭଳି ଷ୍ଟେପ୍ ମୁଁ କହୁଛି, ସେଇଭଳି କରନ୍ତୁ। ଦେଖନ୍ତୁ, ଇ କେୱାଇସି ଯେଉଁ ଲେଖା ହେଇଛି ହଳଦିଆ କଲର୍ର, ଇ କେୱାଇସି, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ତାପରେ କ୍ଲିକ୍ କରି ଆପଣଙ୍କୁ ଦେଖାଉଛି। ଇ କେୱାଇସି ଉପରେ କ୍ଲିକ୍ କରିବେ। ଇ କେୱାଇସି ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ମାଗିବ। ଏଠି ଆଧାର କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ମୁଁ ଦେଖନ୍ତୁ, ବର୍ତ୍ତମାନ ଆଧାର କାର୍ଡ଼ ନମ୍ବରଟି ଭରି ଦେଉଛି। ଆଧାର କାର୍ଡ଼ ନମ୍ବର ଭରି ସାରିଲା ପରେ ବନ୍ଧୁ, ତଳେ ଯେଉଁ ସର୍ଚ୍ଚ ଅପସନ୍ଟି ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯଦି ଇ କେୱାଇସି କମ୍ପ୍ଲିଟ୍ ହେଇଯିବ, ତାହେଲେ ଲେଖିବ ଅଲରେଡ଼ି କମ୍ପ୍ଲିଟ୍। ଆଉ ଯଦି ହେଇନଥିବ, ତାହେଲେ ଆପଣଙ୍କ ମୋ ଆଧାର କାର୍ଡ଼ ମୋବାଇଲ୍ ନମ୍ବର, ଆଧାର କାର୍ଡ଼ ନମ୍ବରଟି ଯେଉଁ ମୋବାଇଲ୍ ନମ୍ବରରେ ଲିଙ୍କ୍ ଅଛି, ତାକୁ ଓଟିପି ଯିବ। ଓଟିପି ଦେଇ ଆପଣ ଇ କେୱାଇସି କମ୍ପ୍ଲିଟ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ପରିବାର ସଦସ୍ୟଙ୍କ ସହିତ।